ଦୀପାବଳି ଅମାବାସ୍ୟା ଓ କାଳୀ ପୂଜା ଉପଲକ୍ଷେ କଲ୍ୟାଣୀ ଅଷ୍ଟ ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଭିନନ୍ଦନ। ମା କାଳୀଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ ଓ ସମସ୍ତେ ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦୀପାବଳି ଉପଲକ୍ଷେ କିଛି ଜ୍ୟୋତିଷୀୟ ଟିପ୍ସ। ଦକ୍ଷିଣ ଦିଗକୁ ମୁଖ କରି 11ଟି ଦୀପ ଜଳାନ୍ତୁ। ଏହା ଶନି ଓ ରାହୁ ମହାଗ୍ରହଙ୍କୁ ଶାନ୍ତ କରେ। ଏହି ଦିନ ଓಂ କ୍ରିଂ କାଳିକାଇ ନମଃ 108 ବାର ଜାପ କଲେ ରାହୁ କେତୁ ଶାନ୍ତ ହୋଇ ମଙ୍ଗଳ ଶକ୍ତି ପ୍ରଦାନ କରିଥାନ୍ତି। ଏହି ଦିନ ଲାଲ ଜବା ଓ କଳା ତିଳ ଦାନ କରନ୍ତୁ। ଏହା ଶନି ଦଶା ଓ ବାଧାକୁ ଦୂର କରିଥାଏ। ଗୋମେଦ ଅଥବା କଳା ଟୁର୍ମାଲିନ୍ ପିନ୍ଧନ୍ତୁ, ଯାହା ଆପଣଙ୍କୁ ନକାରାତ୍ମକ ଶକ୍ତିରୁ ସୁରକ୍ଷା ଦେଇଥାଏ। ଏହି ପବିତ୍ର ଦିନରେ ମୂଳାଧାର ଚକ୍ରରେ ଧ୍ୟାନ କରନ୍ତୁ। ମା କାଳୀଙ୍କ ଶକ୍ତି ଆପଣଙ୍କ ଭିତରେ ସ୍ଥିରତା ଓ ଆତ୍ମବିଶ୍ୱାସ ଦେଇଥାଏ। ଏହି ପବିତ୍ର ଦିନର ମଧ୍ୟରାତ୍ର ପର୍ଯ୍ୟନ୍ତ ଯଦି ଆପଣ ଉପାସ କିମ୍ବା ଧ୍ୟାନ କରନ୍ତି, ତେବେ ଆପଣଙ୍କର ଔରା ଶକ୍ତିଶାଳୀ ହୋଇଥାଏ। ଆପଣ ଯଦି ଆପଣଙ୍କର ଜାତକ, ବାସ୍ତୁ, ଗ୍ରହଶାନ୍ତି ଇତ୍ୟାଦି ବିଷୟରେ ଜାଣିବା ପାଇଁ କି ଇଚ୍ଛୁକ, ତେବେ କଲ୍ୟାଣୀ ଆଷ୍ଟ୍ରୋ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ସ୍କ୍ରିନରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସହିତ ଆପଣ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ ବି କରିପାରିବେ ଏବଂ ଆପଣ ଆମର ୱେବସାଇଟ୍ ବି ଭିଜିଟ୍ କରିପାରନ୍ତି ଏବଂ ଇନଷ୍ଟାଗ୍ରାମ ଆଇଡିରେ ଯାଇ ମଧ୍ୟ ଆପଣ ଆମକୁ ମେସେଜ କରିପାରିବେ। ରହୁଛି, ଧନ୍ୟବାଦ। ଜୟ ମା କାଳୀ।